ଆଲୋ ଏ ବୋହୁ ଘର ଭିତରେ ପର ପୁରୁଷ ପୁରେଇ ନାଷ୍ଟ କରୁଛି। ହଁ ମୋ ସୁକୁଟା କହୁଥିଲା ଆଜି ତା ଦୋକାନରୁ ତା ପିଇସି ଘର ଗାଁକୁ ଯାତ୍ରା ଦେଖିବାକୁ ଯିବ। ରୋହଲ ପୋଡା ମୁଁ ଆଜି ତ ରସଲୀଳା ଛଡଉଛି ରହ। ହେଇଟି ଏ ଉଠ ବା ମଲା ମୋର ଏମିତି ଶୋଉଛ ତମେ ଡାକି ଡାକିଆକୁ ଶୁଣୁନାହାନ୍ତି କି ହେଇଟି ଉଠ ବା। ଆରେ ଶୁଭୁଛି ନା ନାଇଁ ଏ ସୁକୁଟା ବାପା। ଆଚ୍ଛା ଏମିତି କଥା ହଉ ଚାଲେ ଦେଖିବା କିଏ ସିଏ।